କିନ୍ତୁ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀକି, ଭୁଲ ଭଟକା ରହିଛି, ମୋର ବି ରହିଛି, ବହୁ ଲୋକଙ୍କର ରହିଛି। ଦଳ ଜଣେ ସିନିୟର ଲିଡର ବସନ୍ତ ବିଶ୍ୱାଳଙ୍କ ପୁଅ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ, ଦଳ ପାଇଁ ତାଙ୍କର ଦାନ ଅଛି, ତାଙ୍କର ବି ଅଛି। ମୁଙ୍କିର ବି ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ତାଙ୍କର ବି ଅଛି। ଆଲୋଚନା କରିବା, ଯଦି ସେ ଶୋକଜ ନୋଟିସ୍ର ଆତ୍ମସନ୍ତୋଷ ଉତ୍ତର ଦେବେ, କନସିଡର କରିବା ପାଇଁ, ସସ୍ପେନ୍ସନ୍ ଉଲ୍ଡର କରିବା ପାଇଁ ମୁଁ ଅନୁରୋଧ କରିବି। ବହୁ ଲୋକ, ମୁଁ ପରା କହିଲି ୟା ପୂର୍ବରୁ, ମୋର ବି ଭୁଲ ଅଛି, ବହୁ ଲୋକଙ୍କର ଭୁଲ ଅଛି, ଖାଲି ତାଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି, କାହିଁ ଅନ୍ୟମାନଙ୍କୁ କରାଯାଇନି। ଅନ୍ୟମାନେ ୟାଠୁ ଭୁଲ କରିଛନ୍ତି, ସେମାନଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଖାଲି ଗୋଟେ ତରଫା ହେବା ଉଚିତ ନୁହଁ।